ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ମୂଳାଠି ମଶାଣୀ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଦଶରଥପୁର ବ୍ଲକ କାର୍ଯ୍ୟାଳୟର ଅନତି ଦୂରରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତାଟି କିଛି ମାସ ତଳେ ନିର୍ମିତ ହୋଇଥିଲା। ରାସ୍ତା ନିର୍ମାଣ ସରିବାର କିଛି ଦିନ ପରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ରାସ୍ତା ଦେଇ ଲୋକେ ଶବ ସତ୍କାର ପାଇଁ ଯାଇଥାନ୍ତି। ଏ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୋଦ ବ୍ଲକ ଦୁଆରମୁହରେ ଯଦି ଏମିତି ଦୁର୍ନୀତି, ତେବେ ଅନ୍ୟ ଅଞ୍ଚଳରେ କିପରି କାମ ହୋଇଥିବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଯାଜପୁର ଅଭିମନ୍ୟୁ।